ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଏଗେନ୍ ଟୁ ୟର୍ ଚ୍ୟାନେଲ୍। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି January 26, ତ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି January 26, ପୁଣି ମାଘ ମାସ ଗୁରୁବାର ମାଣବସା, ତା ସାଙ୍ଗରେ ପୁଣି ଶ୍ରୀପଞ୍ଚମୀ। ତ ଆଜି ତିନିଟା ଜିନିଷ ପଡ଼ୁଛି ଗୋଟେ ଦିନରେ, ଭଲ ଦିନରେ ପଡ଼ିଛି ତିନିଟା ଜିନିଷ। ତ ଆଜି ଆମ ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ସାରା ଦେଶ ଆଜି ଉତ୍ସବ ମୁଖର। ତ ଆମର ବି ଏଠି କୌଣସରେ ବହୁତ ସାରା ସ୍କୁଲ ପିଲା ସବୁ ଆସିଛନ୍ତି, ସେସବୁ ଆପଣମାନେ ଆଗକୁ ଦେଖିବି ପାରିବେ। ତ ତ ଚାଲନ୍ତୁ ଯିବା ଦେଖିବା ଆମର ସବୁ ସ୍କୁଲ ପିଲାମାନଙ୍କୁ, ସେମାନେ ସବୁ ଆମର ବ୍ଲକ୍ ଠିକ୍ ଆସୁଛନ୍ତି। ତ ଚାଲନ୍ତୁ ଯିବା ଡାଇରେକ୍ଟ ସେଠି ଦେଖା ହେବା ବ୍ଲକ୍ ପାଖରେ, ସବୁତକ ସ୍କୁଲ ପିଲା ସେଇଠିକି ଆସିବେ। ଚାଲନ୍ତୁ, ବହୁତ ଦିନର ଘିଅ ଯଦି ଥାଉ ଆଇଜୁଆଇ। ଭାଇ ଆଉ ଟୋଟାଲ ଷ୍ଟିଲ କରିବା, ଏଇଟା ଭାଙ୍ଗିଦେଲେ ଥଣ୍ଡା ପାରୁଥିବ, ଏଗୁଡ଼ା ଟୋଟାଲ ଫଟୋ ଉଠେଇବ ସୁନ୍ଦର। ଆମରି ଲୋକ ନହେଲେ କିଛି କାମ ହବନି। ଜୟ ହେ ଜୟ ହେ ଜୟ।
ଏଇଠି ପୋଖରୀ ଭିତରେ ଆମର ଏଠି ଗୁଆ ଗଛ ଅଛି, ଗୁଆ ଗଛରୁ ଗୋଟେ ଗୁଆ ଖସି ପଡ଼ିଛି ବର୍ତ୍ତମାନ, ପୋଖରୀ ଆମର ଶୁଖିଯାଇଛି, ପୋଖରୀ ଭିତରେ ଆସିକି ଗୁଆଟା ପଡ଼ିଛି, ଗୁଆଟାକୁ ନେଇଯିବା ଏଇଠିଠୁ। ତ କୌଣସି ପୂଜା ହେଉଥିବା ଅନୁଷ୍ଠାନକୁ ବି ଆମେ ମୁଁ ଯାଇପାରିଲିନି, ଘରକୁ ବର୍ତ୍ତମାନ ଆସିସାରିଲିଣି। ସଞ୍ଜୟ ଗୁରୁଜୀ ଡାକିଥିଲେ ତାଙ୍କର ସ୍କୁଲ ଆଡ଼େ ଯିବାକୁ, ଯାଇ ହେଲାନି। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ଘରକୁ ଆସିସାରିଲିଣି, ଚାଲନ୍ତୁ ଯିବା ଖାଇବା କ'ଣ ହେଇଛି ଦେଖିବା, ଖାଇବା ପିଇବା କରିବା, ଭୋକ ଜୋରସୋର ହେଲାଣି, ସକାଳୁ କିଛି ଖିଆ ହେଇନଥିଲା, ଚାଲନ୍ତୁ ଯିବା ଖିଆ ପିଆ ଟିକେ କରିଦେବା। ବହୁତ ଦିନର ଘିଅ ଯଦି ଥାଉ, ଆଜିର ଖାଇବା ଅରୁଆ ଡାଲି ଭଣ୍ଡା ଭଣ୍ଡା ବିନ୍ ଭଜା କୋବି ବନ୍ଧାକୋବି ପେଟିକି ଖାଇଥିଲି। ତ ଖାଇବାକୁ ହେଇଥିଲା ଭାତ ଅରୁଆ ଡାଲି ଆଉ ପତ୍ରକୋବି ଭଜା ଆଉ ପାମ୍ପଡ଼ ସେଓ କାକୁଡ଼ି ଆଉ ଭଣ୍ଡା ବିନ୍ ଭଜା ଲଙ୍କା ଲୁଣ ଲେମ୍ବୁ, ଏତକ ସାରା ଖାଇବା ହେଇଥିଲା। ଖାଇବାଟା ସକାଳୁ ଖାଇନଥିଲା, ବହୁତ ଜୋରରେ ଭୋକ ହେଉଥିଲା, ଖାଇଦେଲି, ଖାଇଦେଇକି ବର୍ତ୍ତମାନ ଆସିଗଲି। ତ ଆଉ ଆଗକୁ ଟିକେ ଭିଡ଼ିଓ କରିପାରିବିନି, କାହିଁକିନା ଟିକେ ଯିବି ଗୋଟେ ଦାଦାଙ୍କ ଘରକୁ ମାଆକୁ ନେଇକି, ତ କରିହେବନି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣାଇବେ, ଭିଡ଼ିଓରେ କମେଣ୍ଟରେ ନିହାତି ଭାବେ ଜଣାଇବେ, ଆଉ ସବସ୍କ୍ରାଇବ୍ଟି ନିହାତି ଭାବେ କରିବେ, ଏମିତି ଆଗକୁ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରିକି। ତ ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ ଏଇଠି ଶେଷ କରିବା, ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟିକି ଭାଉଜ ଯିବେ ତାଙ୍କ ଗାଁକୁ, ୟା ପର ବ୍ଲଗ୍ରେ ଦେଖିବେ, ଚାଲନ୍ତୁ।